ଗୋଟିଏ ଗାଁରେ ଦୁଇ ଭଉଣୀ ରହୁଥିଲେ। ବଡ଼ ଭଉଣୀର ନାଁ ରେଖା ଥିଲା, ଆଉ ଛୋଟ ଭଉଣୀର ନାଁ ସୁଷମା ଥିଲା। ବଡ଼ ଭଉଣୀ 11 ବର୍ଷର ଥିଲା, ଆଉ ସାନ ଭଉଣୀ 5 ବର୍ଷର ଥିଲା। ସେତେବେଳେ ତାଙ୍କ ପିତାଙ୍କ ଦେହାନ୍ତ ହୋଇଗଲା, ଆଉ ତାଙ୍କ ମାଆର ମୃତ୍ୟୁ ବହୁତ ପୂର୍ବରୁ ଘଟିସାରିଥିଲା। ବାପା ଚାଲିଯିବା ପରେ ରେଖା ଉପରେ ତାର ଛୋଟ ଭଉଣୀର ସବୁ ଦାୟିତ୍ୱ ଆସିଯାଇଥିଲା। ଘର ଚଳାଇବା ପାଇଁ ବଡ଼ ଭଉଣୀ ମାଟିର ବାସନ ତିଆରି କରୁଥିଲା। ସୁଷମା, ମୁଁ ଦୋକାନକୁ ଯାଉଛି, ତୁ ଘରର ଯତ୍ନ ନେଉଥିବୁ। ହଁ ଠିକ୍ ଅଛି, ତମେ ଯାଅ। ରେଖା ଯେତେବେଳେ ଏ ବ୍ୟବସାୟ ଆରମ୍ଭ କରିଥିଲା, ସେତେବେଳେ ତାକୁ ବହୁତ କଠିନତା ସହିବାକୁ ପଡ଼ିଥିଲା। କିନ୍ତୁ ଧୀରେ ଧୀରେ ସମସ୍ତଙ୍କୁ ରେଖାର କାମ ପସନ୍ଦ ଆସିବାକୁ ଲାଗିଲା। ସାରା ଗାଁରେ ଏବେ ରେଖାର ପ୍ରଶଂସା ହେବାକୁ ଲାଗିଲା। ଆଖପାଖ ଗାଁର ଲୋକମାନେ ମଧ୍ୟ ତାଠାରୁ ଜିନିଷପତ୍ର କିଣିବାକୁ ଆସୁଥିଲେ। ରେଖା ନିଜର ବାସନଗୁଡ଼ିକ ଉପରେ ବହୁତ ସୁନ୍ଦର ସୁନ୍ଦର ଆକୃତିମାନ ଆଙ୍କି ରହୁଥିଲା। ସେ ସୁନ୍ଦର ସୁନ୍ଦର ଆକୃତି ସବୁ ବାକି ବାସନକୁସନ ଠାରୁ ବହୁତ ଅଲଗା ଦେଖାଯାଉଥିଲା। ରେଖା ନିଜ କାମ ପ୍ରତି ବହୁତ ଖୁସି ଥିଲା, ଆଉ ସନ୍ତୁଷ୍ଟ ମଧ୍ୟ ଥିଲା। ରୋଜଗାର କରୁଥିବା ଟଙ୍କାରେ ରେଖା ନିଜର ତଥା ନିଜ ସାନ ଭଉଣୀର ଦାୟିତ୍ୱ ନେଉଥିଲା। ଦୁଇ ଭଉଣୀ ପରସ୍ପରର ଦୁଃଖକୁ ବାଣ୍ଟିକି ଖୁସିରେ ରହୁଥିଲେ। ଏମିତି ଭାବରେ କିଛି ବର୍ଷ ବିତିଗଲା। ଗୋଟିଏ ଦିନ ରେଖାର ଦୋକାନରେ ଜଣେ ସାଧୁ ମହାତ୍ମା ଆସି ପହଞ୍ଚିଲେ। ବାବା ଆସନ୍ତୁ, ବସନ୍ତୁ। ଆୟୁଷ୍ମାନ ଭବ ଝିଅ। ତାପରେ ରେଖା ବାବାଙ୍କର ଆଦର ସମ୍ମାନ କଲା। ସେଠାରୁ ଯିବାବେଳେ ବାବା ରେଖାକୁ ଯାହା ବି କିଛି କହିଲେ ତାକୁ ଶୁଣିକି ରେଖା ବହୁତ ବ୍ୟସ୍ତ ହୋଇପଡ଼ିଲା। ବାବା ତାକୁ କହିଗଲେ ଯେ ତା ଜୀବନକାଳ ଏବେ ବହୁତ କମ୍ ସମୟ ବଞ୍ଚିଛି, ଯାହା ବି କିଛି ଅଧୁରା କାମ ଅଛି ତାକୁ ପୁରା କରିନେବାକୁ କହିଲେ। ମୁଁ ଚାଲିଯିବା ପରେ ମୋ ସାନ ଭଉଣୀ ସୁଷମାର କଣ ହବ? ତା ସାଥିରେ ତ ଆଉ କେହି ବି ରହିବେନି, ଆଉ ତାକୁ କିଛି କାମ ବି ଜଣା ନାହିଁ, ସେ ତା ଜୀବନକୁ କେମିତି ଅତିବାହିତ କରିବ? କିଛି ଦିନ ଏମିତି ବ୍ୟସ୍ତ ବିବ୍ରତ ରହିବା ପରେ ସେ ଚିନ୍ତା କରିନେଲା ଯେ ସେ ସୁଷମାକୁ ମାଟିର ପାତ୍ର ତିଆରି କରିବା କୌଶଳ ଶିଖେଇବ। କିନ୍ତୁ ସମସ୍ୟାର କଥା ଏଇଆ ଥିଲା ଯେ ସୁଷମାକୁ ମାଟିର ପାତ୍ର ତିଆରି କରିବାରେ କୌଣସି ଆଗ୍ରହ ନଥିଲା। ରେଖାର ହଜାର କହିବା ସତ୍ତ୍ୱେ ମଧ୍ୟ କେତେବେଳେ କେତେବେଳେ ତା ଇଚ୍ଛା ହେଲେ ସେ ତାକୁ ସାହାଯ୍ୟ ସହଯୋଗ କରୁଥିଲା। ଏସବୁ ସମସ୍ୟାଗୁଡ଼ିକୁ ଚିନ୍ତା କରି କରି ରେଖା ଘରେ ଆସି ପହଞ୍ଚିଲା। ରେଖା ଘରେ ବସି ଚିନ୍ତା କରୁଥିଲା ଯେ ସୁଷମାକୁ ସେ କାମ ପ୍ରତି କେମିତି ଆଗ୍ରହ ବଢ଼ାଇବାକୁ ପଡ଼ିବ, ଯାହାଦ୍ୱାରା କି ତା ମନ ମାଟିପାତ୍ର ଗଢ଼ିବାରେ ଲାଗିଯିବ। ସୁଷମା, କାଲିଠାରୁ ସବୁଦିନ ଦୋକାନକୁ ଆସିବୁ କାମ କରିବା ପାଇଁ। ପ୍ରତିଦିନ କାମକୁ ଯିବା କଥା ଶୁଣି ସୁଷମା ଆଶ୍ଚର୍ଯ୍ୟ ହୋଇଗଲା। କଣ ହେଲା, ସବୁଦିନ କାମକୁ ଯିବି କିନ୍ତୁ କାହିଁକି ଦିଦି? ତମେ ତ ଯାଉଛ, ତାହେଲେ ମୁଁ କାହିଁକି ଯିବି? ଏଇ କାମରେ ସୁଷମାର ମନ ଜମାରୁ ବି ଲାଗୁନଥିଲା, ଆଉ ସେଇଥିପାଇଁ ସେ ଦୋକାନକୁ ଜମାରୁ ବି ଯିବାକୁ ଚାହୁଁନଥିଲା। ରେଖା ଏବେ ଚିନ୍ତା କରିବାକୁ ଲାଗିଲା। କଣ କରିବି, ତାକୁ ସବୁ ସତ କଥା କହିଦେବି? ସତ କଥା ଜାଣିଲେ ସେ ବହୁତ ବ୍ୟସ୍ତ ହୋଇପଡ଼ିବ, ସେଥିପାଇଁ ତାକୁ ସତ କଥାଟା ନ କହିବା ହିଁ ଭଲ ହବ। ରେଖା ସୁଷମାକୁ ଜମାରୁ ବ୍ୟସ୍ତ ହେବାର ଦେଖିବାକୁ ଚାହୁଁନଥିଲା, ସେଥିପାଇଁ ସେ ବାବାଙ୍କ କଥା ସୁଷମାକୁ କହିଲା ନାହିଁ। ସୁଷମାର ବାରମ୍ବାର ପଚାରିବା ପରେ ରେଖା ତାକୁ ଗାଳି କଲା। ମୁଁ କିଛି ବି ଶୁଣିବାକୁ ଚାହେଁନି, ଦିନ ସାରା ଖାଲି ଆରାମ କରୁଛୁ, ଚୁପଚାପ କାଲିଠାରୁ ତୁ ମୋ ସହିତ କାମକୁ ଯିବୁ। ଦିଦି ଠାରୁ ଏମିତି ଗାଳି ଶୁଣିବା ପରେ ସୁଷମା ଚିଡ଼ି ଯାଇ ଠିକ୍ ଅଛି ବୋଲି କହି ସେଠାରୁ ଚାଲିଗଲା। ସୁଷମା ଏମିତି କିଛି ଦିନ ପର୍ଯ୍ୟନ୍ତ ରେଖା ସହିତ ରହି କାମ କଲା, କିନ୍ତୁ କିଛି କାମ ମଧ୍ୟ ଠିକ୍ ଭାବରେ ଶିଖିପାରିଲା ନାହିଁ। ସୁଷମାର ଏମିତି କାମରେ ମନ ନ ଲାଗୁଥିବାରୁ ରେଖା ବାରମ୍ବାର ଚିନ୍ତିତ ରହୁଥିଲା ଯେ ତା ଯିବା ପରେ ପରେ ସୁଷମାର କଣ ହବ। କି ଜାଣି ଦିଦିର କଣ ହେଇଯାଇଛି, ସିଏ ତ ପୁରା ମୋ ପଛରେ ପଡିଯାଇଛି। ହଠାତ୍ ଏମିତି କଣ ହେଲା କି ଜାଣି ସିଏ ମୋ ସହିତ ଏମିତି ବ୍ୟବହାର କରୁଛି, ଆଗରୁ ତ କେବେ ଏମିତି ମତେ କାମ ପାଇଁ ଜୋର ଦେଉନଥିଲା। ଗୋଟିଏ ଦିନ କାମରୁ ଫେରିବା ସମୟରେ ସୁଷମା ରେଖାକୁ ପଚାରିଲା, ଦିଦି ଏଥର ଏମିତି କଣ ନୂଆ ଅଛି ଯେ ତମେ ମତେ କାମ ଶିଖିବା ପାଇଁ ଏତେ ଚେଷ୍ଟା କାହିଁକି କରୁଛ? ସୁଷମା କାମ ପ୍ରତି ଜମାରୁ ଧ୍ୟାନ ଦେଉନଥିବାରୁ ରେଖାକୁ ବାଧ୍ୟ ହୋଇକି ବାବା କହିଥିବା କଥା ତାକୁ ସବୁ କହିବାକୁ ପଡ଼ିଲା। ସୁଷମା, ଜଣେ ବାବା ମତେ କହିଥିଲେ ଯେ ମୁଁ ଆଉ ବେଶୀ ଦିନ ପର୍ଯ୍ୟନ୍ତ ବଞ୍ଚିବିନି, ସେଥିପାଇଁ ମୁଁ ଚାହୁଁଛି ମୁଁ ମରିବା ପୂର୍ବରୁ ତୁ ସବୁ କାମ ଶିଖିନେ, ଯାହାଦ୍ୱାରା କି ତୁ କୌଣସି ଅସୁବିଧାରେ ପଡ଼ିବୁନୁ। ରେଖାର କଥା ଶୁଣିକି ସୁଷମା ହସିବାକୁ ଲାଗିଲା, ଆଉ କହିଲା, ଦିଦି ତମେ ବିନା କୋଉ ଭାବର ଚକ୍କରରେ ପଡ଼ିଗଲ, ଏମିତି କିଛି ବି ହୁଏନି। ସୁଷମାର ଏମିତିକା କଥା ଶୁଣିକି ରେଖା ଆହୁରି ଦୁଃଖିତ ହୋଇଗଲା।
ରେଖାକୁ ଏମିତି ଦୁଃଖୀ ଦେଖିକି ସୁଷମା କହିଲା, ଆଚ୍ଛା ଆଚ୍ଛା ଠିକ୍ ଅଛି, ଏବେ ତମେ ଆଉ ଦୁଃଖୀ ହୁଅନି, ମୁଁ କାଲି ଠାରୁ ମନ ଧ୍ୟାନ ଦେଇକି କାମ କରିବି। ତାପରେ ସୁଷମା ରେଖାକୁ କହିଲା ଯେ ତାକୁ କାମରେ ଏଇଥିପାଇଁ ମନ ଲାଗୁନାହିଁ ଯେ ସେ ରେଖା ପରି ବାସନରେ ସୁନ୍ଦର ଆକୃତି କେବେ ବି ବନେଇ ପାରିବନି। ଦିଦି, ମୁଁ ତମ ପରି ବାସନରେ ଆକୃତି ତିଆରି କରିପାରିବିନି, କିନ୍ତୁ ତମର ମନର ସନ୍ତୁଷ୍ଟି ପାଇଁ ମୁଁ କାଲି ଠାରୁ ମନ ଧ୍ୟାନ ଦେଇକି କାମ କରିବି। ଆଉ ହଁ, ତମେ ସେ ବାବାଙ୍କ କଥାରେ ଜମା ବିଶ୍ୱାସ କରିବନି। ରେଖାର ମନରେ କିନ୍ତୁ ଏବେ ବି ସେ ବାବାଙ୍କ କଥା ଲାଗି ରହିଥିଲା। ଆଉ ଏମିତି କିଛି ମାସ କାମ କରିବା ପରେ ସୁଷମା ବି ମାଟିପାତ୍ରରେ ଭଲ ଭଲ ଆକୃତି ବନେଇବାର ଧୁରନ୍ଧର ହୋଇଯାଇଥିଲା। ବା ସୁଷମା, ଶେଷରେ ତୁ ଏ କାମ ଶିଖିଇ ନେଲୁ, ଏବେ ମତେ ଆଉ ଜମାରୁ ବି ଚିନ୍ତା ନାହିଁ। ସୁଷମା ଏବେ ସେ ମାଟିପାତ୍ରର ଦୋକାନକୁ ଭଲ ଭାବରେ ସମ୍ଭାଳି ନେଇଥିଲା। ଏବେ ଏଇ କିଛି ଦିନ ହେଇଥିଲା ସୁଷମାକୁ ଦୋକାନର ଭାର ସମ୍ଭାଳିବାକୁ, କିନ୍ତୁ ରେଖାର ଦେହ ଖରାପ ଆରମ୍ଭ ହୋଇଗଲା। ବହୁତ ଦିନର ତାର ଚିକିତ୍ସା ପରେ ମଧ୍ୟ ତା ଅବସ୍ଥାରେ କୌଣସି ପ୍ରକାର ସୁଧାର ଆସିଲା ନାହିଁ। ଏହା ଦେଖିକି ସୁଷମାକୁ ମଧ୍ୟ ବାବାଙ୍କ କଥା ସତ ଲାଗିବାକୁ ଲାଗିଲା। ଆଉ ଏବେ ସେ ମଧ୍ୟ ରେଖା ଲାଗି ବ୍ୟସ୍ତ ହେବାକୁ ଲାଗିଲା। ଏସବୁ ସମସ୍ୟାଗୁଡ଼ିକ ମଧ୍ୟରେ ତାକୁ ଗୋଟିଏ ଚିନ୍ତା ଘାରିଲା, ସେ ଏବେ ସେଇ ବାବାଙ୍କୁ ଖୋଜି ବାହାର କରିବ ଆଉ ତାଙ୍କଠାରୁ ଏ ସମସ୍ୟାର ସମାଧାନ ପଚାରି ବୁଝିବ। ସୁଷମା ନିଜ ବଡ଼ ଭଉଣୀକୁ ବହୁତ ଭଲ ପାଉଥିଲା, ସେଥିପାଇଁ ସେ ନିଜ ବଡ଼ ଭଉଣୀକୁ ହରାଇବାକୁ ଚାହୁଁନଥିଲା। ଏହା ଚିନ୍ତା କରି ସେ ବାବାଙ୍କୁ ଖୋଜି ବାହାର କରିବାକୁ ମନସ୍ଥ କଲା, କିନ୍ତୁ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ବାବା ତାକୁ ମିଳୁନଥିଲେ। ଦିନ ପ୍ରତିଦିନ ଏବେ ରେଖାର ଦେହ ଭୀଷଣ ଖରାପ ହେବାକୁ ଲାଗିଲା। ସୁଷମା ଚାହୁଁଥିଲା ଯେ କୌଣସି ପ୍ରକାର କିଛି ସମାଧାନର ବାଟ ବାହାରି ପଡ଼ୁ ଆଉ ସବୁକିଛି ଠିକ୍ ହୋଇଯାଉ। ସୁଷମା ଗୋଟିଏ ଦିନ ଦୋକାନରେ କାମ କରୁଥିଲା, ସେତେବେଳେ ଦୁଇଜଣ ଲୋକ କିଛି ବାସନକୁସନ କିଣିବାକୁ ଆସିଲେ। ସୁଷମା ସେମାନଙ୍କୁ ବାସନ ଦେଖାଉଥିଲା, ସେତେବେଳେ ସେ ଲୋକ ଦୁଇଜଣ ପରସ୍ପର ମଧ୍ୟରେ କୌଣସି ବାବାଙ୍କ କଥା ହେଉଥିଲେ। ବାବାଙ୍କ କଥା ଶୁଣିବା ମାତ୍ରେ ସୁଷମା ସେ ଲୋକ ଦୁଇଜଣଙ୍କୁ ବାବାଙ୍କ ବିଷୟରେ ପଚାରି ବୁଝିଲା, ଆପଣମାନେ କୋଉ ବାବାଙ୍କ ବିଷୟରେ କଥା ହଉଛନ୍ତି? ଏଇ ପାଖ ଗାଁକୁ ଜଣେ ବାବା ଆସିଛନ୍ତି, ଆଉ ସେ କହୁଥିବା କଥା ସବୁ ସତ ହେଇଯାଉଛି। ବାବାଙ୍କ ବିଷୟରେ ଜାଣିକି ତା ମନ ବହୁତ ଖୁସି ହେଇଗଲା। ସେ ଏବେ ଚିନ୍ତା କରିବାକୁ ଲାଗିଲା ଯେ ଏ ବାବା ଆଉ ସେ ବାବା ନୁହନ୍ତି ତ ସେ ଯାହାକୁ ଖୋଜୁଛି, ତାକୁ ଯାଇକି ଦେଖିବାକୁ ଏବେ ପଡ଼ିବ। ସୁଷମା ଏବେ ଆଉ ଡେରି ନ କରିକି ବାବାଙ୍କୁ ଭେଟ ହେବାକୁ ଚାଲିଗଲା। ଆଉ ସେଠାରେ ପହଞ୍ଚି ସେ ବାବାଙ୍କୁ ରେଖା ବିଷୟରେ ପଚାରି ବୁଝିଲା, ବାବା ଆପଣଙ୍କର ମନେ ଥିବ ଆପଣ ମୋ ଭଉଣୀର ଭବିଷ୍ୟତବାଣୀ କରିଥିଲେ, ଆପଣ କହିଥିଲେ ଯେ ସିଏ ଆଉ ବେଶୀ ଦିନ ପର୍ଯ୍ୟନ୍ତ ବଞ୍ଚି ପାରିବନି। ହଁ, ମୁଁ ହଉଛି ସେ ବାବା, ମୁଁ ହିଁ ତାକୁ ଏ ବିଷୟରେ କହିଥିଲି। ବାବା ମୋତେ ସାହାଯ୍ୟ କରନ୍ତୁ ଆଉ ମୋତେ କୁହନ୍ତୁ ଏଥିପାଇଁ କିଛି ଉପାୟ ଅଛି କି, ମୁଁ ମୋ ଭଉଣୀ ବିନା ବଞ୍ଚି ପାରିବିନି, ଦୟା କରିକି ମୋ ଭଉଣୀ କି ବଞ୍ଚେଇ ଦିଅନ୍ତୁ। ସେ ଏବେ କାନ୍ଦି କାନ୍ଦିକି ରେଖାର ବଞ୍ଚିବା ପାଇଁ ଉପାୟ ପଚାରି ବୁଝୁଥିଲା। ସୁଷମାକୁ ବହୁତ ଦୁଃଖିତ ଥିବା ଦେଖି ବାବା ତାକୁ ଗୋଟିଏ ପତ୍ର ଦେଲେ ଆଉ କହିଲେ, ଏଇ ପତ୍ରଟି ହଉଛି ଗୋଟିଏ ପପେୟା ପତ୍ର, ତମେ ଏ ପପେୟାର ପତ୍ର ସାହାଯ୍ୟରେ ଜଙ୍ଗଲକୁ ଯାଇ ଏ ପପେୟାର ଗଛକୁ ଖୋଜିବାକୁ ଚେଷ୍ଟା କର, ସେ ପପେୟା ଗଛରେ ଜାଦୁଇ ପପେୟା ଫଳେ, ସେ ଗଛର ଜାଦୁଇ ପପେୟାକୁ ଆଣିକି ନିଜ ଭଉଣୀକୁ ଦିଅ, ସେ ପୁରାପୁରି ଠିକ୍ ହେଇଯିବ। ଆଉ ହଁ, ଧ୍ୟାନ ରଖିଥିବ, ସେ ଗଛରୁ କେବଳ ଗୋଟିଏ ହିଁ ପପେୟା ତୋଳିବାକୁ ଚେଷ୍ଟା କରିବ, ତାଠାରୁ ଅଧିକ ତୋଳିବାକୁ ଚେଷ୍ଟା କରିବନି। ଏହା ଶୁଣିକି ସୁଷମା ଏକୁଟିଆ ଜଙ୍ଗଲକୁ ଚାଲିଗଲା ଆଉ ସେ ପତ୍ର ସାହାରାରେ ପପେୟା ଗଛକୁ ଖୋଜିବାକୁ ଚେଷ୍ଟା କଲା। ପୁରା ଜଙ୍ଗଲରେ ତାକୁ କେବଳ ମାତ୍ର ଗୋଟିଏ ପପେୟାର ଗଛ ଦେଖାଗଲା, ସେ ଗଛ ପାଖରେ ଗୋଟିଏ ସାପ ବସି ରହିଥିଲା। ସୁଷମା ଏବେ ବହୁତ ସାହସ ସଞ୍ଚୟ କରିକି ସେ ସାପକୁ ସେଠାରୁ ଘଉଡ଼େଇବାକୁ ଚେଷ୍ଟା କଲା। ସାପଟି ଚାଲିଯିବା ପରେ ସେ ପପେୟା ଗଛରୁ ଗୋଟିଏ ପପେୟା ତୋଳି ଆଣିଲା ଆଉ ସେ ପପେୟାକୁ ଘରକୁ ନେଇ ଆସିଲା। ଘରକୁ ଆସି ସେ ପପେୟାକୁ ରେଖାକୁ ଖୁଆଇ ଦେଲା। କିଛି ଦିନ ପରେ ହିଁ ରେଖା ପୁରାପୁରି ସୁସ୍ଥ ହୋଇଗଲା। ନିଜ ଭଉଣୀକୁ ପୁରାପୁରି ସୁସ୍ଥ ହୋଇଯାଇଥିବାର ଦେଖି ସୁଷମା ମଧ୍ୟ ବହୁତ ଖୁସି ହୋଇଗଲା। ଏମିତି ଭାବରେ ସୁଷମା ନିଜ ଭଉଣୀ ରେଖାର ଜୀବନ ବଞ୍ଚାଇବାରେ ସମର୍ଥ ହେଲା। ଆଉ ଯେତେବେଳେ ସେ ନିଜ ବେପାରକୁ ଭଲ ଭାବରେ ଶିଖିଯାଇଥିଲା, ନିଜ ବଡ଼ ଭଉଣୀକୁ କାମରେ ସମ୍ପୂର୍ଣ୍ଣ ସହଯୋଗ କରୁଥିଲା।